ସେମାନଙ୍କ ପରେ ଏ ଦୁନିଆ ତମ ପାଇଁ ସେଫ୍ ନୁହଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ମା ପରି ଆଉ କୌଣସି ଆଶ୍ରୟ ସ୍ଥଳ ନାହିଁ। ଆପଣମାନେ ସବୁ କିଛି ହାସଲ କରିପାରିବେ। ଏ ଦୁନିଆରେ ଗୋଟେ ଜିନିଷ ଅଛି, ତାକୁ ଆମେ କୌଣସି ଜିନିଷ ସହିତ ତୁଳନା କରିପାରିବାନି। ସେମାନେ ଭାବୁଛନ୍ତି ବୋଧହୁଏ ତାଙ୍କ ବାପା ମା ତାଙ୍କ ପାଇଁ ଖରାପ ଚାହୁଁଛନ୍ତି, ଯେତେବେଳେ ବ୍ରହ୍ମାଣ୍ଡରେ ସବୁଠୁ ବଡ଼ ବ୍ରହ୍ମାଣ୍ଡର ପରିକ୍ରମା ପ୍ରତିଯୋଗିତା ହେଲା। ଏ ଦୁନିଆରେ ଆଉ କୌଣସି କନସେପ୍ଟ ନାହିଁ ଯୋଉଟା ୟାଠୁ ବଡ଼ ହେଇଥିବ। ସବୁ କିଛି କାମ କରିବା ପୂର୍ବରୁ ଆଗ ଗଣେଶଙ୍କୁ ହିଁ ପୂଜା କରାଯାଏ। ପୁରାଣ ଶାସ୍ତ୍ର ଆମକୁ ଶିଖାଏ ଯେ ଆଦେଶ ଆମ ପାଇଁ ଗୋଟେ ଧର୍ମ। ୟାଠୁ ବଡ଼ ଧର୍ମ ଆଉ କିଛି ନାହିଁ। ସବୁ କିଛି ସଞ୍ଚିତ ଅର୍ଥ ଥିଲା, ତା ପୁଅ ପିଛାରେ ଲଗେଇଲେ। ମୋର ମଙ୍ଗଳ ତତେ ଦିଅନ୍ତୁ। ତାଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ଆମେ ତାଙ୍କର ଭ୍ୟାଲ୍ୟୁଟା କାହିଁକି ବୁଝୁନୁ? It's really strange. ଘର, ପଇସା ସବୁ କିଛି ପଛକୁ ଫେରି ପାଇବ, କିନ୍ତୁ ଏ ଦୁନିଆରେ ପଛକୁ ପାଇବନି। I am sorry. ବେଦର ଗାର ଭଳିଆ ତମେ ଯଦି ମାନିଥିବ ତମ ଲାଇଫରେ, ଦେନ୍ ତମର ଗୋଡ଼ରେ କେବେ କଣ୍ଟା ବାଜିବନି, ଫର୍ ସିଓର। ଏଇଠି ଏଣ୍ଡ କରୁଛି।